ଧୈର୍ଯ୍ୟ, ସାହସ ଓ ବୁଦ୍ଧିର ଅସାଧ୍ୟ ସାଧନ। ଲେବର୍ସ ଅଫ୍ ହରକୁଲାସ, ହରକୁଲସଙ୍କ ଶ୍ରମ। ହରକୁଲାସ ଯେ ଖାଲି ଜଣେ ସାହସୀ ବୀର ଥିଲେ ସେତିକି ନୁହେଁ, ସ୍ୱଭାବ ଚରିତ୍ରରେ ମଧ୍ୟ ସେ ଥିଲେ ଅତ୍ୟନ୍ତ ପ୍ରଶଂସନୀୟ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ନାନାଦି କାର୍ଯ୍ୟରେ ତାଙ୍କ ସହାୟତା ଲୋଡ଼ୁଥିଲେ। କିନ୍ତୁ ଜଣେ ଯଦି ନିଜ ଜନ୍ମଗତ ଗୁଣକୁ ନେଇ ସନ୍ତୁଷ୍ଟ ରହେ ଏବଂ ନିଜ ଚେତନାର ବିକାଶ ନିମନ୍ତେ ତତ୍ପର ନ ହୁଏ, ଯଦି ଦିବ୍ୟ କରୁଣା ଉପରେ ଭରସା ନ ରଖେ, ତେବେ କେବେ କେବେ ଦୁଷ୍ଟ ଶକ୍ତିମାନେ ତାକୁ କବଳିତ କରି ନେଇପାରନ୍ତି। ନିଜ ଅଜାଣତରେ ସେ ଏଭଳି କାମ କରିପକାଏ ଯାହା ସେ କରିଛି ବୋଲି ପରେ ନିଜେ ବିଶ୍ୱାସ କରିପାରେ ନାହିଁ। ହରକୁଲାସ ଉପରେ ଦିନେ ଏକ ଭୟାନକ କୁଶକ୍ତି ସବାର ହେଲା। ସେ କ'ଣ କରୁଛନ୍ତି ନିଜେ ସେ ବିଷୟରେ ସଚେତନ ହେବା ପୂର୍ବରୁ ନିଜ ସ୍ତ୍ରୀ ଓ ପିଲାପିଲିଙ୍କୁ ହତ୍ୟା କଲେ। ପରେ ପରେ ତାଙ୍କ ଅନୁଶୋଚନା ଓ ଦୁଃଖର ସୀମା ରହିଲା ନାହିଁ। ପ୍ରାୟଶ୍ଚିତ ରୂପେ ସେ ଯେକୌଣସି କଠୋର କର୍ମ କରିବାକୁ ପ୍ରସ୍ତୁତ ହେଲେ। ଦେବତା ଆପୋଲୋ ତାଙ୍କୁ ନିର୍ଦ୍ଦେଶ ଦେଲେ ସେ ଯାଇ ଆର୍ଗୋସ୍ ରାଜ୍ୟର ରାଜା ୟୁରିଥିଆସଙ୍କ ପାଖରେ 12 ବର୍ଷ କାଳ କାମ କରନ୍ତୁ। ରାଜା ଯାହା କରିବାକୁ କହିବେ ତାହା କରନ୍ତୁ, ତେବେ ସେ ନିଜ ପାପଭାରରୁ ମୁକ୍ତ ହେବେ। ହରକୁଲାସ ଯାଇ ରାଜାଙ୍କ ଆନୁଗତ୍ୟ ସ୍ୱୀକାର କଲେ। 12 ବର୍ଷ ଭିତରେ ରାଜା ତାଙ୍କୁ 12 ଗୋଟି ଦୁଃସାଧ୍ୟ କାମ ବରାଦ କଲେ। ହରକୁଲାସ ଅସାଧାରଣ ବୀରତ୍ୱ ତଥା ବୁଦ୍ଧିମତ୍ତାର ଉପଯୋଗ କରି ସେ 12 ଗୋଟି ଯାକ କାର୍ଯ୍ୟରେ ସଫଳ ହେଲେ। ଗୋଟାଏ ଭୀଷଣ ସିଂହ, ଗୋଟାଏ ମାରାତ୍ମକ ବାରହା, ଗୋଟାଏ ଦାନବକୁ ତାଙ୍କୁ ନିଧନ କରିବାକୁ ପଡ଼ିଲା। ଏକ ଅକଥନୀୟ ଆବର୍ଜନାପୂର୍ଣ୍ଣ ଘୋଡ଼ାଶାଳ ପରିଷ୍କାର କରିବାକୁ ପଡ଼ିଲା। ଗୋଟାଏ ପ୍ରଚଣ୍ଡ ବଳଶାଳୀ ଷଣ୍ଢକୁ ମଣ କରିବାକୁ ପଡ଼ିଲା। ପୁଣି ଆମାଜନ ରାଣୀଙ୍କ ଠାରୁ ଏକ ଅମୂଲ୍ୟ ଅଳଙ୍କାର ହାସଲ କରିବା ଇତ୍ୟାଦି କର୍ମ ଥିଲା ସେହି ପ୍ରାୟଶ୍ଚିତ ସୂଚୀର ଅନ୍ତର୍ଭୁକ୍ତ। ହରକୁଲାସ ଯଥା ସମୟରେ ସେ ଯାବତୀୟ କଠିନ କର୍ମରେ କୃତିତ୍ୱ ପ୍ରଦର୍ଶନ କଲେ। 12 ବର୍ଷ କାଳ ଅନବରତ ଏକ ପରେ ଏକ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ନିମନ୍ତେ ନିଜର ଯଥାସମ୍ଭବ ଶକ୍ତି ଖଟାଇବା ସଙ୍ଗେ ସଙ୍ଗେ ଦିବ୍ୟ କୃପାର ସହାୟତା ବଳରେ ତାଙ୍କ ଚେତନା ହେଲା ଅତ୍ୟଧିକ ଉନ୍ନତ। ସେ ହେଲେ ଦେବଲୋକର ଅଧିବାସୀ। ଲେବର୍ସ ଅଫ୍ ହରକୁଲାସ ବୋଇଲେ ଅତୀବ କଠିନ କର୍ମ ଓ ପରିଶ୍ରମ। କୌଣସି ବ୍ୟକ୍ତିକୁ ଯଦି ସେଭଳି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼େ, ଆମେ କହୁଁ ତା ଉପରେ ଲେବର୍ସ ଅଫ୍ ହରକୁଲାସ ସମତୁଲ ଦୁଷ୍କର କର୍ମଭାର ରହିଛି। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।